ଭିନ୍ନକ୍ଷମତା ହେଉଛି ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ରେ 21 ପ୍ରକାରର ଭିନ୍ନକ୍ଷମ ଅବସ୍ଥା ଏବଂ ଭିନ୍ନକ୍ଷମଙ୍କ ପାଇଁ ଉପଲବ୍ଧ ବିଭିନ୍ନ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ ରହିଛି। ଏହି ଅଧିନିୟମ ସମାଜରେ ଭେଦଭାବବିହୀନ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହନ ଦିଏ ଏବଂ ସ୍ୱତନ୍ତ୍ର ଆବଶ୍ୟକତାକୁ ବିଶେଷ ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କର ଯତ୍ନ ନେବା ସହ ସାଧାରଣ ବିଦ୍ୟାଳୟରେ ଏହି ପିଲାମାନଙ୍କ ଅନ୍ତର୍ଭୁକ୍ତିକୁ ଉତ୍ସାହିତ କରିଥାଏ। ଏହା ସୂଚିତ କରେ ଯେ ଭିନ୍ନକ୍ଷମ ପିଲାମାନଙ୍କୁ ସେମାନଙ୍କର ବିଶେଷ ଆବଶ୍ୟକତାକୁ ପୂରଣ କରିବା ଏବଂ ସେମାନଙ୍କୁ ସହାୟତା କରିବା ଦିଗରେ ଯଥାଶୀଘ୍ର ସଠିକ୍ ଭାବରେ ଚିହ୍ନଟ ଏବଂ ପ୍ରମାଣପତ୍ର ଦିଆଯିବା ଆବଶ୍ୟକ। ପ୍ରାକ୍ ଚିହ୍ନଟୀକରଣ ଓ ଭିନ୍ନକ୍ଷମତାର ପ୍ରମାଣପତ୍ର ଆଧାରରେ ହିଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଶାରୀରିକ ଭିନ୍ନକ୍ଷମତା କହିଲେ ଶରୀରରେ ଗଠନଗତ ତ୍ରୁଟି ଅଥବା ଆମ୍ପୁଟେସନ୍ ଅର୍ଥାତ୍ କୌଣସି ଡାକ୍ତରୀ ଚିକିତ୍ସା କିମ୍ବା ଦୁର୍ଘଟଣା ହେତୁ ଏକ ଅଙ୍ଗ କଟା ହେବାରୁ ଭିନ୍ନକ୍ଷମତା ହେବା, ଯାହାକି ବ୍ୟକ୍ତିର ଶାରୀରିକ କାର୍ଯ୍ୟ ଗତିଶୀଳତା କାର୍ଯ୍ୟକ୍ଷମତାକୁ ସୀମିତ ଅଥବା ହ୍ରାସ କରେ। ଭିନ୍ନକ୍ଷମ ଅଧିନିୟମ PWD ଆକ୍ଟ 1995କୁ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅଧିକାର ଅଧିନିୟମ 2016 ମାଧ୍ୟମରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ 21 ପ୍ରକାରର ଭିନ୍ନକ୍ଷମତାକୁ ଚିହ୍ନଟ କରାଯାଇଅଛି। ଅନେକ ଗୁଡ଼ିଏ ନୂତନ ପ୍ରକାରର ଭିନ୍ନକ୍ଷମତାକୁ ଏଥିରେ ସ୍ଥାନ ଦିଆଯାଇଛି, ଯେପରି ସ୍ୱତନ୍ତ୍ର ଶିକ୍ଷଣ ଅକ୍ଷମତା, ମାନସିକ ରୋଗ, ବୌଦ୍ଧିକ ଅନଗ୍ରସରତା, ସ୍ୱପରାୟଣତା, ଯେଉଁଗୁଡ଼ିକୁ ସାଧାରଣ ଭାବରେ ସମାଜରେ ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ଏହା ପ୍ରାୟତଃ ଠିକ୍ ଭାବେ ଚିହ୍ନଟ ମଧ୍ୟ ହୋଇପାରୁନାହିଁ। ଆସନ୍ତୁ ଜାଣିବା 21 ପ୍ରକାରର ଭିନ୍ନକ୍ଷମତା। ପ୍ରଥମେ ଚଳନ ବାଧିତ, ଦ୍ୱିତୀୟ କୁଷ୍ଠ ଆରୋଗ୍ୟ, ତୃତୀୟ ମସ୍ତିଷ୍କ ପକ୍ଷାଘାତ, ଚତୁର୍ଥ ବାମନ, ପଞ୍ଚମ ମାଂସପେଶୀ ଜନିତ ରୋଗ, ଷଷ୍ଠ ଏସିଡ୍ ଆକ୍ରମଣରେ ଆକ୍ରାନ୍ତ, ସପ୍ତମ ଦୃଷ୍ଟି ବାଧିତ, ଅଷ୍ଟମ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ନବମ ଶ୍ରବଣ ବାଧିତ, ଦଶମ ବାକ୍ ଓ ଭାଷା ସମ୍ବନ୍ଧୀୟ ବାଧକତା, 11 ବୌଦ୍ଧିକ ଅନଗ୍ରସରତା, 12 ନିର୍ଦ୍ଦିଷ୍ଟ ଶିକ୍ଷଣ ଅନଗ୍ରସରତା, 13 ସ୍ୱପରାୟଣତା, 14 ମାନସିକ ଅସୁସ୍ଥତା, 15 ବହୁବିଧ ସ୍କ୍ଲେରୋସିସ୍, 16 ପାର୍କିନସନ୍ ରୋଗ, 17 ହେମୋଫିଲିଆ, 18 ଥାଲାସେମିଆ, 19 ରକ୍ତ ଶିକୁଳି, 20 ବହୁବିଧ ବାଧକତା, 21 ଅନ୍ୟ କୌଣସି ବର୍ଗ ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚିତ ହୋଇଥିବ।